মরিষ কম সাগুড়া বেশি এ সংসারটা সর্বদা অভাব অশান্তি আউ দুঃখ সুখরে গড়া এইঠারে কেহি চিরদিন পাই সুখ গজি বটা চরম মূর্খতা আজির রাজা কালির দাণ্ডর ভিকারী ଆଉ ଭିକାରୀଟା ମଧ୍ୟ ହୋଇପାରେ ରାଜା ମହାରାଜା ରାଜାର ସତୀରେ ଗୋଟାଏ କରି ଗ୍ରହଣ କରିଛି ଗୋଟାଏ ଦାସୀ ପରମ୍ପରା ନାଇଁ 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 ମୁଁ ତାକୁ ଦେବି ଚରମ ଶାସ୍ତି ଆଉ ସଜାଇ ଦେବି ତାକୁ ଦାଣ୍ଡର ଭିକାରୀ ପରିଛଳନା ପରିଛଳନା ধ্বংস করিবি রাজার কল্পনা পরিচালনা সবই তাকে হাত করে নেবি রাজ্য ধনসি সবই তাকে হাত করে নেবি রাজ্য ধনসি হসি হসি সিংহাসনে সিনা পরিচালনা অন্ত বুদ্ধিহীন রাজা দেবীটি কঠোর সজা অন্ত বুদ্ধিহীন রাজা দেবীটি কঠোর সজা বাজা বাজা ইবি আরতেনা পরিচালনা নিচ লোক মানে সবুবেলে এমিতি মନରେ উচ্চর আশা রখি মন মধ্যে মন খোলা হস হসি থাকি আউ কুকুরটা সবুবেলে এমিতি ঠাকুরଙ୍କୁ অমান্য করে সবিতা তুমি পুଣି এঠারে সবিতা আরে তুমি পুଣି কাহু কোন কହୁଛ সবিতা ତମକୁ କହୁଛି ଗୋବର୍ଦ୍ଧନ ତମକୁ କହୁଛି মানে তুমি পুଣି মতে ତମେ କଣ କହୁଛ ମତେ ହାତ କରି ମୋରି ସାହାଯ୍ୟ ରାଜାକୁ ତୋଡ଼ି ଦେଇ ରାଜ୍ୟର ମଧ୍ୟରୁ ସିଂହାସନରେ ରାଜା ହେଇ ବସିବ ମିଛ ଆଶା ମନରୁ ଭୁଲି ଯାଅ କାହିଁକିନା ସେ ରାଜା ରିପୁଚନ୍ଦ୍ର ହେଉଛନ୍ତି ମୋ ପତି ପରମେଶ୍ୱର ମୋ ହାତର ଶଙ୍ଖା ମୋ ମଥାର ସିନ୍ଦୁର ଆଉ ମୁଁ ତାଙ୍କର ଧର୍ମପତ୍ନୀ ମହାରାଣୀ ସବିତା আরে রে রে আরে মু ঠিক জানে সবিতা কোন তুমি আজ মো উপরে মিথ্যা ছড়া করি কହୁଛ এই কটু কথা কিন্তু এই কথার মধ্যে ভালো ভাবে জানে তুমি মোর থিল অছ ও সবুদিন পাই রহিথিব মধ্যে তোর মনে রাখিবা উচিত ମୁଁ ହଉଛି ରାଣୀ ମୁକ୍ତାବତୀର ଭଗ୍ନୀ ସେ ଯେମିତି ଏ ରାଜ୍ୟର ମହାରାଣୀ ମୋର ମଧ୍ୟ ସେମିତି ସମ୍ପୂର୍ଣ୍ଣ ରୂପରେ ଅଧିକାର ଅଛି ମହାରାଣୀର ଆସନରେ ବସିବା ପାଇଁ ସବିତା କିନ୍ତୁ ତୋ ଭଳି ଗୋଟାଏ ଚାକର କୁକୁରର ଅଧିକାର ନାହିଁ ବସିବ ରାଜସିଂହାସନ ତୁ ମଣିଷ ନୁହଁ ତୁ ହଉଛୁ ଗୋଟେ ଅମଣିଷ ସବିତା ଗୋଟେ କପଟି ତୋ ଅନ୍ତରରେ କେବଳ କପଟତା ଭରି ରହିଛି ସବିତା କେବଳ କପଟତା ଆପେ ଠିଆ ହୁଅ ଦାସୀ ସବିତା कौन कहिलु लो दासी सबिता आलो मोर साहाय्य पाई बसिछु तु ए भंग देशर राज सिंहासने मते तु पुणी करूछु धिक्कार ए दासी सबिता आलो आज तते केबे न करबी क्षमा आज तते मारी जाबी মতে নাগুনি সজেবা কই তো বাধ্য এই সবিতা আমি নারী দেহরে থরে যদি নিয়া লাগি সবিতা সে নিয়ারে প্রথম আহুতি হবু তু এই সবিতা মনে রাখ গোটা কথা গোবর্ধন মর্দরাজ যদি রাজপুরী মধ্যে রহি কিছু দিন রাজ ভোগକୁ ভোগ କରିବା ପାଇଁ এই দাসী সবিতা তাহলে কেবল দাস হই খটিবু তু মোহরি এই সবিতা এই কথাটা যেমিতি মনରୁ ভুলি ন যাও এই সবিতা
କେବଳ ଦାସ। ମୋ ପାଦର ଜୋତାଟା ଆଜି ପୁଣି ବସିଲାଣି ଏଇ ମଥାରେ ମୋହର। ସାମାନ୍ୟ ଗୋଟେ ଦାସୀ ନାଇଲ ଦାସୀ ସବିତା ଆଜି ଦେଇଥିବା ଅପମାନର ନିଶ୍ଚୟ ନେବେ ତୋଠାରୁ ଚରମ ପ୍ରତିଶୋଧ। ହଁ ହଁ ଚରମ ପ୍ରତିଶୋଧ। ଆଜି କଣ ଏତେ ଗରମ ପାଖ ପଶିଉନି କଥା କଣ ସାଥେ ଶାଗୁଣା ବସାକୁ କିଏ ଟେକା ମାରି ଦେଇଛି ରେ? ଇରେ ବିରୁଡି ଦଶାରେ କିଏ ନିଆଁ ଲଗେଇ ଏ ତୋଡ଼ି ଆମେ ସୈନ୍ୟ କେହି ନେବେ ଆମ ପେଡ଼ାରେ ଥିବା ନାଗୁଣିଟା ଆଜି ମତେ ଚୋଟ ମାରିଛି ଚୋଟ। ଏ ତୋଡ଼ି ଆବେ ସେଇ ଦାସୀ ସବିତା ସେଇ ଶବ୍ଦଟା ଆଜି ମୋ ଛାତିରେ ଜାଳିଗଲା ନିଆଁ ତୋଡ଼ି ଆଜି ମୋ ଛାତିରେ ଜାଳି ଦେଇଗଲା ନିଆଁ ନିଆଁ ନିଆଁ। ନିଆଁ ଲାଗିଛି କହିଲ ପାଣି ବ୍ୟବସ୍ଥା କରିବାରୁ ମାଇଲ ଏ ଥୋଡ଼ି ଅବେ ସେ ସବିତା ରାଜି ମତେ ଧିକ୍କାର କଲା ଧିକ୍କାର କହିଲା ମୁଁ ଗୋଟେ କୁକୁର ଚାକର ତା ପାଦ ସେବା କରିବି ହୋଇନ ତାର ଦାସ। ମାଗନା ପିଲାର ଇଏଡେ ସାହସ ହଁ ତୋଡ଼ି କହିଦିବ ଶାନ୍ତି କହିଦିବ ଯା କୋଣ ସବିତା ହେଇକି ଅଛି ସେ ସବିତା ରୂପ ସବିତା ରାଣୀ ହେଇଗଲେଣି। ଏ ତୋଡ଼ି ଏଇନୁ ରାଜଭୋଗ ଖାଇକି ଗଜ ଦଣ୍ଡକରେ ଗୋଡ଼ ଟେକିକି ନାଇଁ ତୋଡ଼ି ନାଇଁ ଛାଡ଼ିବିନି ବେ ସେ ଦାସୀଟାକୁ ମୁଁ ଜମା ଛାଡ଼ିବିନି। ଆବେ ଆଜି ଦେଇଥିବା ଅପମାନର ନିଶ୍ଚୟ ନେବି ତାଠାରୁ ଚରମ ପ୍ରତିଶୋଧ। ତୋଡ଼ି ଆବେ ଶାନ୍ତେ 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 ସେ ଦାସୀଟା ପଛରେ କାହିଁକି ପଡିଛ? ନାଇଁ ସେ ଦାସୀଟା ପଛରେ କାହିଁକି ପଡିଛ? ଆରେ ତୁ କ'ଣ କହିବାକୁ ଚାହୁଁଛୁ? ୟାର କ'ଣ ହେଲାଣି କ'ଣ ନାଇଁ କିଛି ବୁଝିଲଣି ନା ବୁଝିଲଣି? ଆରେ ତୁ କୋଉ କଥା କହୁଛୁ? କୋଉ କଥା ଏ ପର୍ଯ୍ୟନ୍ତ ଜାଣିନାହାନ୍ତି? ଆରେ କହିଲେ ତ ଜାଣିବି। ରେ ରେ କଥା ଯାଇ ଦାଣ୍ଡରେ ପଡି ହାଟରେ ଗଡ ଗଡେଇଲାଣି ଏ ପର୍ଯ୍ୟନ୍ତ ଏ ତୋଡ଼ି ଜାଣିନାହାନ୍ତି? ଆରେ କୋଉ କଥା? ଆମ ଯୋଉ ରାଣୀ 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 ସେ ଜଙ୍ଗଲରେ ଯାଇକି ପୁତ୍ର ସନ୍ତାନ ଜନ୍ମ ଲାଭ କରିସାରିଲା। କିଳା ପଛକୁ ଆଇଲାଣି ମାନେ କିଳା ନସବା କାଳରେ କିଛି କରିପାରିବେନି। କ'ଣ କହିଲୁ ତୋଡ଼ି? ରାଣୀ ମୁକ୍ତାବତୀ ଜନ୍ମ ଦେଇଛି ଏକ ପୁତ୍ର ସନ୍ତାନ। ନାଇଁ ତୋଡ଼ି ନାଇଁ ଆମେ ପ୍ରଥମେ ବଧ କରିବା ସେ ମୁକ୍ତାବତୀର ସନ୍ତାନ। ତୋଡ଼ି ଯିବା ସେ ଅରଣ୍ୟ ମଧ୍ୟକୁ। ଆବେ